ये कहीं दिया देखा अलग मिठा कौन करनु अलग मिठा टाइम मिले अलग मिठा करतु ना चाହିदा ଏଇଟା ରହୁଛି ନା ଏଇଟା କାମ ହଲ ଆମରି ବାପରେ ବରା ଆଳୁଚପ ଠିକ କରୁଛୁ ଆଉ ତାକୁ ରହୁ ଠିକ ଦେଖ ବରା ଆଳୁଚପ ଦେଖ ବରା ଆଳୁଚପ ଖାଇବା ଆସନ୍ତୁ ବରା ଆଳୁଚପ विकास केंद्र जिला भी पका जिला भी तार देखिया विकास जिला भी देखिया केंद्र कौन करुचे जिलापी चटू कहीं जिलापी चटूटा पूरी थुआ है गुगुन टा देखिया गुगुन टा बात ताजा गुगुन चटनी पियाजी आलुचप बरा गुलगुला सीरा थुआ है जिलापी जिलेबी पकईलु नहीं पका पका टे देखिए केमती जिलेबी पकाचु तू जिलेबी बाबू पकई देखी जिलेबी सकाल टिफिन छोटू ढाल दी तरकारी सुंदर साइज साइज कर साइज रे हाँ चटुटा उठौनु चटुटा काढ़े चटुटा काढ़नु अरे आज नग तो काली बाकिबा कथार अच्छी धान उड़ौनी मत कह 10 देसी जिलेबी देसी बना हो
ଚାଲୁନୁ ଟ୍ରିଟମେଣ୍ଟ ମୁଁ ଛାଡ଼ି ଦେଇକି ଆସିବି ହାରି ନହେଲେ ନା ନାଇରେ କ'ଣ କହିଲାଣି ଇଏ ଉପଭୋକ୍ତା ନାହିଁ ହଁ ନୁହଁ ସବୁ ଆଜିକାଲି ସମାଜ ଉଠିଲା କ'ଣ ଜାଣିପାରୁନି ତ କହିଲୁ ଆଉ ସବୁଟା କିଛି ଜାଣିପାରିନି କହିବ କିଛି କହିବା ଆମର ପୁରା ବ୍ରାହ୍ମଣ ଗୁଳିଆ ଆଉ ଆଣିଦେବାକୁ ମୋ ମନ ଆଉ କଥାବାର୍ତ୍ତା ଲୋକ ମୁଁ ଅଲଗା ମିଠା ରସଗୋଲା ଫସଗୋଲା ବନା ଟିକେ ହଜମ କରିବାଟା ମୁଁ ଏଗୁଡ଼ା ଖାଲି ବନେଇଲେ କିନ୍ତୁ ଗୋଲାପ ଜାମୁ ନୂଆ ବର୍ଷ ବନେଇବା ଶୁଣୁନୁ ନୂଆ ବର୍ଷଠୁ ଷ୍ଟାର୍ଟ ପକେଇକି ଖାଲିରେ ଏମିତି କରିକି ଏମିତି ନାହିଁ କିନ୍ତୁ ଅଜୁ ଯଦି ବାହାର ଖରାପ ଦେଖିଲା ମୁଁ ତାକୁ ଚାର୍ଜ ଗୋଟେ ସାହାଯ୍ୟ ରହ ଏରା ହଉ ରହ ଟିକେ ରହ ଟିକେ ଥାଉ ଟିକେ ହଉ ତୁ ମେତେ ଗୋଟେ ଦେ ଆଗ 5 ଟଙ୍କା ଖାଏ ଆଗ ଗୋଟେ ଆଗେ ଅନୁକୂଳ କରିବା ଦେହ କେମିତି ହେଲା ନେ 5 ଟଙ୍କା ଅନୁକୂଳ ପଇସା ମିସ୍ତ୍ରୀ ଆଉ କ'ଣ ପଢ଼ା କରିବ ତେଲ 3ଟା ଆଣିବ ମାଲ ପକେଇବା ଲୋଡ଼ କରିବା ଠିକ୍ ଅଛି ଗୋଟେ ହେଲା କାମ ତାର ବନ୍ଧ କରିବେ ତାପରେ ମୁଁ ତାକୁ ରୁମାଲ କରିବେ ବନ୍ଧା କିଏ କରିବ ଏଇଠି କାମ ହବ ଏଇଠି କରିବି ନା ଓହୋ ରେଡି ଆଉ କ'ଣ ଜିଲାପି ରେଡି ଆରେ ଅଜୁ କଫ ମଫ ଯାହା ହଉଛି ଔଷଧ ଯାହା ଖାଇଲେ ସବୁ ପିତା ମିତା ଦଉଛି ଜୀବାଣୁ ମରିବା ପାଇଁ ଏସବୁ ପାଟି